ଆଜି ସାରା ରାଜ୍ୟରେ ବିକାଶ ଯାତ୍ରା ଆରମ୍ଭ ହେଇଛି। ଆମର ଲୋକପ୍ରିୟ ସରକାର ମୋହନ ମାଝୀଙ୍କର ସରକାର ବର୍ଷ ପୂର୍ତ୍ତି ହେଇଛି। ବର୍ଷ ଏକ ଉପଲବ୍ଧି ଅନେକ, ରାଜ୍ୟ ସରକାରର ଏକ ବର୍ଷ ଏବଂ କେନ୍ଦ୍ର ସରକାରର 11 ବର୍ଷର ଉପଲବ୍ଧି। ଆଜି ତାର ପାଇଁ କାର୍ଯ୍ୟକ୍ରମ ହେଇଥିଲା, ବିକାଶ ଯାତ୍ରାର ଆରମ୍ଭ ହେଲା ଏବଂ ବାହନ ମଧ୍ୟ ଆରମ୍ଭ ହେଇଛି। ବର୍ଷେ ଭିତରେ ଆମେ ଯେଉଁ ଯେଉଁ ସଫଳତା ପାଇଛୁ, ଲୋକଙ୍କର କହିବା କଥା, ବୁଦ୍ଧିଜୀବୀଙ୍କର କହିବା କଥା ଯେ ଭାରତ ବର୍ଷରେ ଗୋଟେ ନିଆରା ରାଜ୍ୟ ମୋହନ ମାଝୀଜୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ହେଉଛି। ଆଉ ତାଙ୍କର ଆଶା ଅଛି ଭାରତ ଯେମିତି ପଞ୍ଚମ ଅର୍ଥନୈତିକ ରାଷ୍ଟ୍ରରେ କଥା ଦେଇଥିଲେ, କଥା ରଖିଲେ ଏବଂ ପଞ୍ଚମ ଅର୍ଥନୈତିକ ରାଷ୍ଟ୍ର ହେଲା, ତାପରେ ଚତୁର୍ଥ ହେଲାଣି ଆଉ ତୃତୀୟ ହେବା ପାଇଁ ମଧ୍ୟ ଯୋଜନା ଚାଲିଛି। ସେମିତି ଆମର 5ଟା ରାଜ୍ୟ ଭିତରେ ସର୍ବୋତ୍କୃଷ୍ଟ ରାଜ୍ୟ ହେବା ପାଇଁ ଯାଉଛି। ଆଉ ବର୍ଷେ ଭିତରେ ଆପଣ ଜାଣିଥିବେ ଯେ ଓଡ଼ିଶା ଆମେ ମହିଳାଙ୍କ ପାଇଁ କହିଥିଲୁ ଆମେ ସୁଭଦ୍ରା ଯୋଜନା ଦେଲୁ, କୃଷକ ପାଇଁ କହିଥିଲୁ ଆମେ 800 ଟଙ୍କାର ଇନପୁଟ ସବସିଡି ଦେଲୁ, ଶିଶୁମାନଙ୍କ ପାଇଁ ଆମେ ଶିଶୁ ବାଟିକା ଖୋଲିଲୁ, ବାଳକମାନଙ୍କ ପାଇଁ ନାଇନ୍ଥ ଟେନ୍ଥର ଖାଇବା ପାଇଁ ଦେଲୁ, ଗରିବ ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା କଥା କହିଥିଲୁ। ସେମାନେ ଯେଉଁ ବିଜୁ ପକ୍କା ଘର କଥା କହିଥିଲେ, ପଞ୍ଚାୟତକୁ ଗୋଟେ ଗୋଟେ ଦେଉଥିଲେ, ଆମେ ହଜାର ହଜାର ଦେଉଛୁ ପଞ୍ଚାୟତକୁ। ଚଳିତ ବର୍ଷ 7500 କୋଟି ଟଙ୍କାର ଅନ୍ତ୍ୟୋଦୟ ଯୋଜନା ହେବ ଏବଂ ସବୁ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ରାସ୍ତାଘାଟ କଥା ଦିଅନ୍ତୁ, ଆପଣଙ୍କର ମେଡ଼ିକାଲ କଲେଜ 5ଟା ହେବ, ସେ ଭିତରୁ ଆମର ସୌଭାଗ୍ୟ ନବରଙ୍ଗପୁର କଲେଜ, ନବରଙ୍ଗପୁରରେ ଗୋଟେ ମେଡ଼ିକାଲ କଲେଜ ହେବ। ଆଉ କେନ୍ଦ୍ର ସରକାରଙ୍କ 11 ବର୍ଷର କଥା କହିବା, ଖାଲି ନବରଙ୍ଗପୁରରେ ଆପଣ ଦେଖିବେ ଏକଲବ୍ୟ ବିଦ୍ୟାଳୟ 8ଟା, ଏକଲବ୍ୟ ଆବାସିକ ବିଦ୍ୟାଳୟ, 17,000 କୋଟି ଟଙ୍କାର ଭାରତମାଲା ରାସ୍ତା, ରେଳ ପାଇଁ 2016ରୁ ମଞ୍ଜୁର ହେଇଥିଲା। ଏଠି ରାଜ୍ୟ ସରକାର ଟାଳଟୁଳ ନୀତି ଯୋଗୁଁ ଗତ ଦିନର କାମ ଆରମ୍ଭ ହେଇନଥିଲା। କାମ ଆରମ୍ଭ, କାଗଜପତ୍ର କାମ ଆରମ୍ଭ ହେଇଛି, ବ୍ରିଜ କାମ ଆରମ୍ଭ ହେଇଛି। ବାଇପାସ୍ କଥା କୁହନ୍ତୁ, ବାଇପାସ୍ର ଏବେ କାମ ଆରମ୍ଭ ହେଇଗଲା। ସେଥିପାଇଁ ବିଶ୍ୱ ଦେଖୁଛି, କେନ୍ଦ୍ର ଦେଖୁଛି, ଜାତୀୟ ସ୍ତରରେ ସମସ୍ତେ ବୁଦ୍ଧିଜୀବୀ ଦେଖୁଛନ୍ତି ଏବଂ ରାଜ୍ୟରେ ଦେଖୁଛନ୍ତି ଆମେ କ'ଣ କରୁଛୁ। ଆରେ ଆଜି ଯେଉଁ ବାହନ ଆରମ୍ଭ ହେଇଛି ସେଇଟା କେବଳ ଆମର ଦେଖାଇବା ପାଇଁ ନୁହେଁ, ସ୍କିମ୍ ଲୋକଙ୍କ ପାଖରେ ଜାଣିବା ପାଇଁ ଆମେ କ'ଣ କ'ଣ କରୁଛୁ ଜାଣନ୍ତୁ। ଆଉ ଯେଉଁମାନେ ମଧ୍ୟ ଯେଉଁ ସ୍କିମ୍ରେ ସେମାନେ ଉପଭୋଗ କରିପାରୁନାହାନ୍ତି, ସ୍କିମ୍ରେ ଯୋଜନାକୁ ଲାଭ ପାଇପାରୁନାହାନ୍ତି, ତାକୁ ମଧ୍ୟ ସେମାନେ ଜାଣିବା ପାଇଁ ବୋଲିକରି ଆଜି ନବରଙ୍ଗପୁରରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯିଏ ବାହାର କଲେ ଆଉ ନବରଙ୍ଗପୁରରେ ମଧ୍ୟ ଆମେ ଉଦ୍ଘାଟନ କରିବୁ।